ପରେ ଗୋଟେ ଅଲଗା ପ୍ରକାରର ଷ୍ଟୋରି ହେଇଛି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଡିଫରେଣ୍ଟ ଷ୍ଟୋରିକି ନେଇକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି କି ଯେମିତି ଆପଣମାନେ ସବୁବେଳେ ଖୋଜି ଆସୁଥିଲେ ଗୋଟେ ଫିମେଲ୍ ଓରିଏଣ୍ଟେଡ଼୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ଆସୁନି, ଆଉ ତା'ର ଆନ୍ସର୍ ହେଉଛି ଚମ୍ପିଆନ୍। ଫିଲ୍ମଟା ରିଲିଜ୍ ହେଲେ ଆପଣମାନେ ଦେଖିପାରିବେ ଫିଲ୍ମରେ କ'ଣ ରହିଛି ଆଉ କେତେ ଅଲଗା ପ୍ରକାର ରହିଛି, ଆଉ ଅର୍ଚ୍ଚିତା ମ୍ୟାଡ଼ାମ୍ କେଉଁଭଳିଆ କାମ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ବହୁତ ବଢ଼ିଆ ଅଛି, ପୁରା ପେଶା ୱସୁଲ ମୁଭି, ସେଇଟା ଆପଣମାନେ ରିଲିଜ୍ ହେଲା ପରେ ଜାଣିପାରିବେ। ମୁଁ ଅର୍ଚ୍ଚିତାଙ୍କ ଚାଇଲ୍ଡହୁଡ଼୍ କ୍ୟାରେକ୍ଟର ବେଳେ ତାଙ୍କ ମଦର ରୋଲ୍ କରିଛି, ତାଙ୍କ ମା ରୋଲ୍ କରିଛି, ଆଉ ମନୋଜ ସାର୍ଙ୍କ ୱାଇଫ୍ ରୋଲ୍ କରିଛି। ଆଉ ଯାହା ବି ମୋ କ୍ୟାରେକ୍ଟର ଅଛି ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଜି ତ ଗୋଟେ ସୁଟିଂ ଯେଉଁ ହେବାକୁ ଯାଉଛି, ମାନେ ଗୋଟେ ଫିୟରଫୁଲ୍ ସଟ୍ ରହିଛି, ଯେମିତିକି ହାଉସ୍ ବର୍ଣ୍ଣିଂ ସଟ୍ ଅଛି, ଘରଟା ଦେଖିପାରୁଥିବେ ଆପଣ ବ୍ୟାକ୍ଗ୍ରାଉଣ୍ଡରେ ଯେଉଁ ଘର ଅଛି ସେଥିରେ ଆଜି ନିଆଁ ଲଗା ହେବ, ପୋଡ଼ା ହେବ, ପୋଡ଼ି ଯାଉଥିବାର ସିନ୍ ଅଛି। ବହୁତ ବଢ଼ିଆ ଡିରେକ୍ଟର ପ୍ରଡ୍ୟୁସର ମାନେ ଅଛନ୍ତି, ଏତେ କୋପରେଟିଭ୍ ଅଛନ୍ତି, ପୁରା ଫ୍ୟାମିଲିଆର ଏନ୍ଭାରମେଣ୍ଟ ରହିଛି ଏଠି କାମ କରିକି ତାଙ୍କ ସହିତ। ମୁଁ ବହୁତ ଖୁସି, ନିଜକୁ ବହୁତ ଭାଗ୍ୟବାନ ଭାବୁଛି, ଯାହା ହଉ ଏଇଭଳିଆ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ସହିତ ଏଇଭଳିଆ ବ୍ୟାନର୍ରେ କାମ କରିପାରୁଛି, ଏଇଟା ମୋ ପାଇଁ ଭାଗ୍ୟର କଥା। ମୋ ନାଁ ହେଉଛି ଅନିରୁଦ୍ଧ, ମୁଁ ଚାମ୍ପିଅନ୍ ଫିଲ୍ମରେ ଆକ୍ଟିଂ କରୁଛି, ଅର୍ଚ୍ଚିତାଙ୍କର ଭାଇ ହେଇଛି। ମୋ ନାଁ ତାପସୀ କର, ଅର୍ଚ୍ଚିତାର ସାନ ବେଳେ ରୋଲ୍ କରୁଛି। ଚାମ୍ପିଅନ୍ ଫିଲ୍ମରେ ମୁଁ ରୋଲ୍ କରି ମୋତେ ବେଶୀ ଖୁସି ଲାଗୁଛି। ଅଲମୋଷ୍ଟ ଆଜି କିଣିକି ଆମର ମାନେ 35 days ରଣ୍ଡେ ତ 40 days ସୁଟିଂ ସରିଲାଣି, ଆହୁରି ମାନେ ମାତ୍ର 7 days ଏମିତି ସୁଟିଂ ଅଛି, ଯାହାକି ନୂଆ ଫିଲ୍ମଟା ଆମେ ଭଲରେ କରିବାକୁ ଚାହୁଁଛୁ, ଆଉ ସେଥିପାଇଁ ମାନେ ଆମକୁ ମାନେ ସବୁ ଆରେଞ୍ଜ କରିକି କଲା ବେଳକୁ ଟାଇମ୍ ଲାଗୁଛି। ପିକ୍ଚର୍ ମାନେ ବହୁତ ଭଲରେ ଆସୁଛି, ଗୀତ ଆକ୍ସନ୍ ସିକ୍ୱେନ୍ସେସ୍ ଆଣ୍ଡ ଆର୍ଟିଷ୍ଟଙ୍କର ସପୋର୍ଟ ଯୁଗକମାନେ ସବୁ ସିନ୍ସ ମାନେ ଆମର ଭଲରେ କରିବାକୁ ଚାହୁଁଛୁ, ଯାହାକି ମାନେ ଏ ଫିଲ୍ମଟା ମାନେ ଅଲଗା ଲାଙ୍ଗୁଏଜ୍ ବି ଡବିଂ କରିବାକୁ ମାନେ ସମ୍ଭାବନା ଅଛି, ସେଥିପାଇଁ ମାନେ ସବୁ ଜିନିଷ ମାନେ ଟିକିଏ ଯୋଗିକି ଆମକୁ କରିବାକୁ ପଡ଼ୁଛି। ସୋ ଆମେ ଯାହା ଭାବିଥିଲୁ ଯେଉଁ ସ୍କ୍ରିପ୍ଟରେ ମାନେ ଆମର ଥିଲା ସେ ଅନୁସାରେ ମାନେ ସ୍କ୍ରିପ୍ଟ କରିବାକୁ ମାନେ ପ୍ରଡ୍ୟୁସର୍ ବି ବହୁତ ମାନେ ସପୋର୍ଟ ଦେଉଛନ୍ତି, ସେ ସପୋର୍ଟକୁ ନେଇକି ମାନେ ଆଗଉଛୁ। ଏ ଫିଲ୍ମରେ ଅର୍ଚ୍ଚିତା ସହିତ ମନୋଜ ମିଶ୍ର ଅଛନ୍ତି, ପ୍ରୀତିରାଜ ଅଛନ୍ତି, କମେଡ଼ି ଦେଖିଲା ବେଳକୁ ଜୀବନ ପଣ୍ଡା ସାର୍ ଅଛନ୍ତି, ରବି କାଲିଆ ମୌସମ ବୋଲି ଗୋଟେ ପିଲା ଅଛନ୍ତି, ଆଉ ମାନେ ଆମ ଫିଲ୍ମରେ ସାନ ବୋଲି ହିରୋ ରୋଲ୍ କରୁଛନ୍ତି, ସେ ବି ମାନେ ସପୋର୍ଟ ଆଗରୁ ବି ବହୁତ ଦୁଇଟା ତିନିଟା ଫିଲ୍ମ କରିଥିଲା, ସେ ବି ମାନେ ଏ ଫିଲ୍ମରେ ମାନେ କରିଛନ୍ତି, ଏମିତି ମିଶାମିଶିକି ମାନେ ଭଲ ଷ୍ଟାର କାଷ୍ଟିଂ ବି ମାନେ ଫିଲ୍ମରେ ମାନେ କରିଛନ୍ତି। ନା କଥାଟା ସେଇଟା ନୁହଁ, ଆକ୍ଚୁଆଲି ମେଲ୍ ଫିଲ୍ମ ଭଳିଆ ସେମିତି ନୁହଁ, ଡାଇରେକ୍ଟର ମାନେ ସବୁବେଳେ ମାନେ ଫିଲ୍ମ କରିବା ଦରକାର, ମାନେ ମୁଁ ଆଗରୁ ବି ବହୁତ ଫିଲ୍ମ କରିଛି, ମାନେ କମେଡ଼ି କରିଛି, ଆକ୍ସନ୍ କରିଛି, ସେଣ୍ଟିମେଣ୍ଟ କରିଛି, ପ୍ୟୁର୍ ଲଭ୍ ଷ୍ଟୋରି ବି କରିଛି। ଏଇଟା ଗୋଟେ ମୌକା ମିଳିଲା ମାନେ ଗୋଟେ ଝିଅକୁ ନେଇକି ବକ୍ସିଂ ପିକ୍ଚର୍କୁ କରିବା ବୋଲି, ବହୁତ ଦିନ ହେଲା ମାନେ ଗୋଟେ ସ୍ପୋର୍ଟସ୍ର ଫିଲ୍ମ କରିବାକୁ ମୋର ବହୁତ ଇଚ୍ଛା ଥିଲା, ସେ ସ୍ପୋର୍ଟସ୍କୁ ନେଇକି ଆମ ଯେଉଁ ଫିଲ୍ମ ବନାଇବାର ମୋର ଇଚ୍ଛାକୁ ଗଙ୍ଗାଧର ଆଣ୍ଡ ଦୀପ୍ତି ରୂପରେ ମାନେ ମୋତେ ମିଳିଥିଲା, ସେ ଡଙ୍ଗୁ ଏଣ୍ଟରଟେନମେଣ୍ଟ ମାନେ ମୋତେ ବହୁତ ସାହାଯ୍ୟ ଦେଉଛନ୍ତି। ମାନେ ଆପଣ ଦେଖିଥିବେ ମାନେ ଘର ପଛପଟେ ଯେଉଁ ନିଆଁ ଏନା ଲାଗିବ ସେଇ ଘର ଲୋକମାନେ ବନାଉଛନ୍ତି, ସେ ଘରକୁ ମାନେ କି ଏବେ ମାନେ କେବଳ ସେଟ୍ଟା ଲାଗିଛି ଏ ନିଆଁ ଲଗାଇବା ପାଇଁ। ସୋ ଏଥିରେ ମାନେ ଆପଣ ଜାଣିପାରିଥିବେ ଗୋଟେ ଘର ବନେଇକି ତାକୁ ମାନେ ନିଆଁ ଲଗାଇବାଟା ମାନେ
କେତେ କଷ୍ଟ ତଥାପି ମାନେ ସେ ଟାଇପ୍ ଅଫ୍ ଫେସିଲିଟି ସେମାନେ ଦେଇକି ମାନେ ମୋତେ ଆଗକୁ ବଢ଼ଉଛନ୍ତି। ଫାର୍ଷ୍ଟ ସେଡ୍ୟୁଲ୍ ଆମର ମାନେ ଟୋଟାଲ୍ ହେଇଥିଲା ପାର୍ଲାକିମିଡ଼ିରେ ସୁଟିଂ ସରିଲା ପରେ ଆମେ ଭୁବନେଶ୍ୱରରେ ଆରମ୍ଭ କରିଛୁ। ପୁଣି ଆମେ ଅନୁଗୁଳକୁ ଯାଇଥିଲୁ, ଭଦ୍ରକ ତାଲଚେର ସେ ସରାଉଣ୍ଡିଂରେ ମାନେ ଆମେ ସୁଟିଂ କରିଥିଲୁ। ସେଇଠି ଗୋଟେ ସେଡ୍ୟୁଲ୍ ହେଇସାରିଲା ପରେ ଏଇନା ଭୁବନେଶ୍ୱରକୁ ଆସିଛୁ। କିଛି ଦିନ ପରେ ମାନେ ଆମେ ବକ୍ସିଂକୁ ପ୍ଲାନିଂ କରୁଛୁ। ଗୋଟେ ଆମ ହିସାବରେ ମାନେ ଗୋଟେ ବଡ଼ ଷ୍ଟେଡ଼ିୟମ୍ ତମକୁ ଦରକାର, ଯେଉଁଥିରେ ମାନେ ଲକ୍ଷ ଲୋକମାନେ ବସିକି ମାନେ ଦେଖିଥିବେ। ଇଭେନ୍ ସେଇଟାକୁ ମାନେ ଆମେ ସିଜି କରିବାକୁ ମାନେ ବମ୍ବେ ସମସ୍ତ ଲୋକ ସାଙ୍ଗରେ ବି କଥା ହେଇଯାଇଛୁ। ସେମାନେ ବି ଆସିକି ମାନେ ବହୁତ ସାହାଯ୍ୟ ଦେଉଛନ୍ତି। ଆଜି ସିଜିର ବି ବହୁତ କାମ ହେଉଛି, ଫରେନ୍ କଣ୍ଟ୍ରିଜ୍ରୁ ମାନେ ଆସୁଛନ୍ତି ମାନେ ଆକ୍ଟିଂ କରିବାକୁ, ଯେଉଁଟାକି ମାନେ ଆମେ ଭାବୁଛୁ ମାନେ ଏଇଟାକୁ ଅଲଗା ଲାଙ୍ଗୁଏଜ୍ରେ ମାନେ ବିକ୍ରି କରିବାକୁ, ଅଲଗା ଲାଙ୍ଗୁଏଜ୍ରେ ଡବ୍ କରିବାକୁ, ଅଲଗା ଲାଙ୍ଗୁଏଜ୍ରେ ରିଲିଜ୍ କରିବାକୁ, ଯାହାକି ମାନେ ଏଇ ଫିଲ୍ମଟା ମାନେ ଏଇଠୁ ମାନେ ବାହାରକୁ ଯାଉଛି ସେ ଲୋକ ଭାବିବା ଦରକାର ଯେ ଆମ ଓଡ଼ିଆରେ ବି ମାନେ ଏତେ ମାନେ ଭଲ ଫିଲ୍ମଟା ହେଉଛି। କାହିଁକିନା ଆମ ଟେକ୍ନିସିଆନ୍ସ ବି ମାନେ ବହୁତ ଭଲ ଫିଲ୍ମ କରୁଛନ୍ତି, ଇଭେନ୍ ବଲିଉଡ଼୍ର ଫିଲ୍ମସ୍ରେ ବି ମାନେ କରୁଛନ୍ତି, ତେଲୁଗୁ ଫିଲ୍ମସ୍ରେ ବି କରୁଛନ୍ତି। ସେଇ ଟେକ୍ନିସିଆନ୍ସ ଯେତେବେଳେ ମାନେ ଆମ ଫିଲ୍ମକୁ କାମ କରୁଛନ୍ତି ତ ଡେଫିନେଟ୍ ଲୋକ ଦି ୱି ହାଭ୍ ଟୁ ଶୋ ଆୱାର ଷ୍ଟଫ୍ ଟୁ ଅଦର ଇଣ୍ଡଷ୍ଟ୍ରିଜ୍ ଅଲ୍ସୋ। ବହୁତ ଭଲ ଚରିତ୍ର, ସିଏ ତା ଜୀବନରେ ଯେଉଁଟା କରିପାରିଲାନି ସେଇଟା ତା'ର ଝିଅ ପୁରା କରିକି ଦେଖେଇବ, ଏଇଟା ହେଉଛି ତା'ର ସ୍ୱପ୍ନ, ସେଇଥିପାଇଁ ସେ ବଞ୍ଚିଛି। ଆଉ ଫାଇନାଲି କ'ଣ ହେଉଛି, ଦେଟ୍ ଇଜ୍ ଅ ଷ୍ଟୋରି ଅଫ୍ ଦ ଫିଲ୍ମ। ଯେମିତିକି ଟାଇଟଲ୍ରେ ଚମ୍ପିଅନ୍ ଲେଖା ହେଇଛି, ତ ହେଇପାରେ ଚମ୍ପିଅନ୍ ହେଇପାରେ। ଚରିତ୍ର ବହୁତ ଭଲ, ବହୁତ ବାପ ଝିଅର ଗୋଟେ ଭଲ ରିଲେସନ୍ସିପ୍ ଏଥିରେ ଗୋଟେ ଦେଖା ହେଇଛି ସିନେମାରେ। ସୋ ଆଇ ଉଡ଼୍ ଲଭ୍ ଟୁ ଡୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଏମିତି ଫାଦର୍ ପ୍ଲେ କରୁଛି। ସୋ ହୋପ୍ଫୁଲି ଦର୍ଶକମାନଙ୍କୁ ଭଲ ଲାଗିବ ସିନ୍। ଏଇଟା ଆକ୍ଚୁଆଲି ଗୋଟେ ମୋ ଘର ଜଳିଯାଉଛି, ମୁଁ ଗୋଟେ ହାରିକି ଆସିଛି, ତ ମୋତେ ଗୋଟେ ଦେଶଦ୍ରୋହୀ ବୋଲି ସମସ୍ତେ କହୁଛନ୍ତି, ଆସିକି ମୋ ଘର ଜଳେଇ ଦେଉଛନ୍ତି, ତ ସେଇ ସିନ୍ଟା ଏବେ ପିକ୍ଚର୍ ଆସିଛି। ଆଜ୍ଞା ବହୁତ ଏକ୍ସାଇଟେଡ୍ ଅଛି, କାରଣ ଯେତେ ଯାଏଁ ସୁଟିଂ କରୁଛୁ ଆମେ, ଯେଉଁ ଇଣ୍ଡଷ୍ଟ୍ରି ଭିତରୁ ଯେଉଁ ରିଭ୍ୟୁ ଅଛି, ଯେଉଁ ଆମର ଯେଉଁମାନେ ଅଛନ୍ତି ଡାଇରେକ୍ଟର୍ସ ଅଛନ୍ତି କିମ୍ବା ଅନ୍ୟ ମୁଭିର ଡାଇରେକ୍ଟର୍ସ ଅଛନ୍ତି, ଅନ୍ୟ ପ୍ରଡ୍ୟୁସର୍ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ପ୍ରମୋ ଦେଖିକି ସେମାନେ ଏତେ ଉତ୍ସାହିତ ଅଛନ୍ତି, ଆଉ ସେମାନଙ୍କୁ ଉତ୍ସାହ ଦେଖି ଆମ ଉତ୍ସାହ ବଢ଼ିଗଲା। ତେଣୁକରି ଆମେ ପ୍ରଥମେ ଯେଉଁ ଗଣେଶ ପୂଜା ଡେଡ୍ଲାଇନ୍ ବୋଲି ଭାବୁଥିଲୁ, ତାପରେ ଦଶହରା ବୋଲି ଡେଡ୍ଲାଇନ୍ ଭାବୁଥିଲୁ, ଏବେ ଆଉ କୌଣସି ଡେଡ୍ଲାଇନ୍ ଚିନ୍ତା କରୁନୁ, ଆମେ ଚାହୁଁଛୁ ଗୁଣାତ୍ମକ ଭାବରେ ଏଇ ଷ୍ଟୋରିଟା କେମିତି, ଏଇ ମୁଭିଟା, ଏଇ ଚଳଚ୍ଚିତ୍ରଟା କେମିତି ଗୋଟେ ଉତ୍କୃଷ୍ଟ ଏକ ବେଞ୍ଚ ମାର୍କ ସେଟ୍ କରିବ, ସେଇ ଉପରେ ଆମେ ଫୋକସ୍ କରୁ। ଆଜ୍ଞା, ଆଜିକାଲି ଗୋଟିଏ ଚଳଚ୍ଚିତ୍ରର ଉତ୍କର୍ଷଟା ଆସିବାକୁ ହେଲେ CGI ର ବହୁତ ଗୁଡ଼ିଏ ରୋଲ୍ ଅଛି, କିନ୍ତୁ CGI ସେବେ ଏଫେକ୍ଟିଭ୍ ହେବ ଯେବେ ଆପଣଙ୍କର ବେସ୍ ଲେଭେଲ୍ ଷ୍ଟ୍ରଙ୍ଗ୍ ଅଛି। ଆପଣଙ୍କୁ କହିବାକୁ ଚାହୁଁଛି, ଯେମିତି ଗୋଟେ ଘର ଜଳେଇବାର ସିନ୍ ଅଛି, ଆପଣ ଦେଖିପାରୁଥିବେ ଆମେ ଗୋଟେ ପକ୍କା ଘର କରୁଛୁ, ଏ କୌଣସି ଡୁପ୍ଲିକେଟ୍ ବା ସେଟ୍ ନୁହଁ, ଆପଣ ଦେଖିବେ ମାଟି, ଇଟା, କାନ୍ଥ, ସିମେଣ୍ଟର ଏକ ପକ୍କା ଘର। ତେଣୁକରି ୟାକୁ ଜଳେଇଲା ପରେ ୟାକୁ ଆମେ ଏଫେକ୍ଟ ଦେଇପାରିବା, ଆଉ ଏଫେକ୍ଟ ଦେଇପାରିଲେ ସେ ଯେଉଁ ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ କିମ୍ବା ବଲିଉଡ଼୍ ଷ୍ଟାଣ୍ଡାର୍ଡ ଆମେ ଯେଉଁ କହୁଛୁ, ଯେଉଁଟାକୁ କି ଆମେ ଛୁଇଁବାକୁ ଚାହୁଁଛୁ, ଆମେ ଆଉ କପି କରିବାକୁ ଚାହୁଁଛୁ, ଆମେ ଓଡ଼ିଶାରେ ଏଇଭଳି ଏକ ଚଳଚ୍ଚିତ୍ର କରିବାକୁ ଚାହୁଁଛୁ ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ କିମ୍ବା ବଲିଉଡ଼୍ ଷ୍ଟାଣ୍ଡାର୍ଡକୁ ଯାଇପାରିବ। CGI ଆମେ ଯେବେ ଆମେ ରିଏଲ୍ ସୁଟିଂ ଯେଉଁଟା ନେଚୁରାଲ୍ ସୁଟିଂରେ ଯେଉଁ କରୁଛୁ, ସେବେ ହିଁ ଆମେ ସେଇ ଲେଭେଲ୍କୁ ଯାଇପାରିବା, ଆଉ CGI ର ତେଣୁକରି ବହୁତ କାମ ଅଛି ଏବଂ ଆମେ ତା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଜ୍ଞା, ବହୁତ ଜଣ ଇଣ୍ଡଷ୍ଟ୍ରିର ବି ଶୁଣିଲେ ଅଫର୍ ଆସିଲା ମ୍ୟୁଜିକ୍ ରାଇଟ୍ସ ପାଇଁ, ମୁଁ ତ ପ୍ରଡ୍ୟୁସର୍ ମୁଁ କହିବି, କିନ୍ତୁ କହୁଛନ୍ତି ଆଜ୍ଞା ଦିସ୍ ଇଜ୍ ଆଉଟ୍ ଅଫ୍ ଓଡ଼ିଶା, ମିନ୍ସ ଯେଉଁ ତା'ର ଭାଷା ସାହିତ୍ୟ ଅଛି କିମ୍ବା କ୍ରିଷ୍ଣା ବେହୁରା ସାର୍ ଯେଉଁ ଗୋଟେ ଗାଇଛନ୍ତି ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍, କି ହ୍ୟୁମେନ୍ ସାଗର ସାର୍ ଗାଇଛନ୍ତି, କି ଅଲ୍ ଦ ସିଙ୍ଗର୍ସ ବଢ଼ିଆ ଅଛି, କାରଣ ସେ କଣ୍ଟେଣ୍ଟ ଯେଉଁ ସାହିତ୍ୟ ଥିଲା ସେଇଟା ଭଲ ଅଛି, ଆଉ ଏତେ ଟପ୍ କ୍ଲାସ୍ ସେଥିପାଇଁ ହେଇପାରିଲା କାରଣ ଆମେ ମ୍ୟୁଜିକ୍ ଡାଇରେକ୍ଟର ଯିଏକି ବୈଦ୍ୟନାଥ ସୁପର କାମ କରିଛନ୍ତି, ତାଙ୍କୁ ଆମେ ଯେବେ ଦେଲୁ ଗୋଟେ କନସେପ୍ଟ ଉପରେ କଲୁ, ଏଇ କନସେପ୍ଟରେ ଏଇ ଧାରାରେ ହେବାକୁ ପଡ଼ିବ, ତେଣୁକରି ସିଏ ବାଧ୍ୟ ହେଲେ ଗୋଟେ ନୂଆ ଦୃଷ୍ଟିକୋଣରୁ ଭାବିବା ପାଇଁ, ନୂଆ ଦୃଷ୍ଟିକୋଣରୁ ଲିରିକ୍ସ କମ୍ପୋଜ୍ କରିବା ପାଇଁ, ଆଉ ତା'ର ରେଜଲ୍ଟ ବହୁତ ବଢ଼ିଆ ଆସିଛି। ମୁଁ ତ ପ୍ରଡ୍ୟୁସର ହିସାବରେ କହିବି, କିନ୍ତୁ ଏଇ ୱାର୍ଡ଼ଟା ଆପଣ ମନେ ରଖନ୍ତୁ, ମ୍ୟୁଜିକ୍ ରିଲିଜ୍ ଦିନ ସିଏ ଗୋଟେ ନୂଆ ନୂଆ ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା ମ୍ୟୁଜିକ୍ ଜଗତରେ। ଚାମ୍ପିଅନ୍ ବଡ଼ ପର୍ଦ୍ଦାକୁ ଆସିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହିଁବି, ଆମ ଓଡ଼ିଶା ଚଳଚ୍ଚିତ୍ର ଜଗତର ଉନ୍ନତି ହେବାକୁ ହେଲେ ଆମକୁ ଓରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ ଓଡ଼ିଆ ଫ୍ଲେଭର୍ରେ କରିବାକୁ ପଡ଼ିବ, ଆଉ ଆମେ ସେହି ଗୋଟେ ଦୃଷ୍ଟିକୁ ଆଗରେ ରଖି ଆମେ ଏଇ ମୁଭିର ନିର୍ମାଣ କରିଥିଲୁ। ଆଗ ଯେଉଁଟା ଛୋଟ ହେବ ବୋଲି ଭାବୁଥିଲୁ, ଧୀରେ ଧୀରେ ତାକୁ ଟେକ୍ନିକ୍ସ ଆଉ ବିଭିନ୍ନ ଲୋକ ତାକୁ ଆଡ଼୍ କରିଗଲେ, ଏବଂ ଆମେ ବର୍ତ୍ତମାନ ବଜେଟ୍ ପାଇଁ ଚିନ୍ତା କରୁନୁ, କି ଆପଣ ଯେଉଁ ମୁରଲୀ ସାର୍ଙ୍କୁ ପଚାରୁଥିଲେ ଡେଡ୍ଲାଇନ୍ ପାଇଁ ବି ଚିନ୍ତା କରୁନୁ, କାରଣ ଆଜ୍ଞା ଡେଡ୍ଲାଇନ୍ ପାଇଁ ଏଥିପାଇଁ ଚିନ୍ତା କରୁନୁ, ଆମେ ଚାହୁଁନୁ ଯେ ଗୋଟେ ପର୍ବ ଆମର ସିନେମାକୁ ନେଇକି ଚାଲୁ, ଆମେ ଚାହୁଁଛୁ ଆମ ସିନେମାଟା ହିଁ ସିନେମାକୁ ନେଇକି ଚାଲିବ, ଏଇ ଦୃଷ୍ଟିରେ ରଖିକି ଆମେ ଯାଉଛୁ। ଓରିଜିନାଲ୍ କାହାଣୀ,
ପୁରା ଓଡ଼ିଶାରେ କରୁଛୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବୁଲିକି ସୁଟିଂ ହେଇଛି, ଭୁବନେଶ୍ୱର କରିବାକୁ ଗଲେ ଏଇଟା ସେକେଣ୍ଡ କି ଥାର୍ଡ଼ ଦିନ, ତେଣୁକରି ପୁରା ଓଡ଼ିଆର ଯେଉଁ ବାସ୍ନା ମହକ ଆପଣଙ୍କୁ ଏଇଟାରେ ଆସିବ, ନିଶ୍ଚୟ ଦେଖିବେ ଏବଂ ଆପଣ ନିଶ୍ଚୟ ଗର୍ବିତ ହେବେ ଏଭଳି ଗୋଟେ ସିନେମା ଦେଖିକି।